ଯେତେବେଳେ ଭାଗ୍ୟ ଆଉ ସମୟ ଖରାପ ପଡ଼ିଥାଏ ନା, ସେତେବେଳେ ବହୁତ କିଛି ଶୁଣିବାକୁ ପଡ଼ିଥାଏ, ଆଉ ସବୁ ଶୁଣି ଚୁପ୍ ରହିବାକୁ ବି ପଡ଼ିଥାଏ। ଘରର ପରିସ୍ଥିତି ଆଜି ଆମକୁ ଏମିତି ସଜେଇ ଦେଇଛି, ନହେଲେ ଆମେ ବି ଦିନେ ଥିଲୁ ଘରର ଲାଡଲା ଛୁଆ। ମଣିଷ ଋତୁ ନୁହେଁ ତଥାପି ବଦଳିଯାଏ, ଆଉ ଜୀବନ ମହମବତୀ ନୁହେଁ ତଥାପି ଲିଭିଯାଏ, ସ୍ୱପ୍ନ ପକ୍ଷୀ ନୁହେଁ ତଥାପି ଉଡ଼ିଯାଏ, ଆଉ ମନ ଆଇନା ନୁହେଁ ତଥାପି ଭାଙ୍ଗିଯାଏ।